तो तुम जो बिले हम कौटा हाँ कला ना धला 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 माने तुम रास्ता काटले कि हमने कार नहीं मुमा यही जगह यही कूर आत्महत्या करी मरी जाइए तुम लगुनि जे से अपॉर्चुनिटी जदि मिस करला करि देलो एज ए न्यू कमर आउ मे बी अपॉर्चुनिटी न आस पर से अपॉर्चुनिटी मिस करले ठीक अछि बट आई विल ट्राई मोर आई विल प्रैक्टिस मोर फॉर पॉजिटिव अपॉर्चुनिटीज नॉट फॉर नेगेटिव अपॉर्चुनिटीज सो यस हाय टू एवरीवन दिस इज योर मुकेश एंड थैंक्स फॉर ट्यूनिंग ओडिसाज वन एंड ओनली म्यूजिक चैनल तरंग म्यूजिक ज्यूटी घरे घरे मीठा मीठा गीतर रंग पहुँची आसीवा तरंग म्यूजिक आज कॉलेज रे पढ़ुवा इच एंड एव्री गर्ल्स का हार्ट रे करी गोटे स्वतंत्र घर आपण नहीं आसी से यूनिक रियलिटी शो तरंग म्यूजिक कॉलेज क्वीन हेले आम शो रे जदि आपण मैंने पार्टिसिपेट करना पार्टिसिपेट करवा आरंभ कर दिंतु बिकज आम आसुचु आपण को ताले कॉलेज रे पढ़ुवा गर्ल्स रेडी होकर रुहतु कि भद्रक ऑडिशन रे आम पाई टॉप 10 कंटेस्टेंट हेले से 10 जन प्रतिजोगी भाग्य निर्धारण कर आज अध्याय जोटी आम पाखे अच्छा टॉप 10 कंटेस्टेंट एंड से भितर लुचि रही सिंगल विनर एंड रनर्स अफ सो किए हे विनर एंड रनर्स अफ से सब डिसाइड कर आज टाइम ये सारा इंटरेस्टिंग राउंड आउे बहुत सारा चैलेंज बट से चैलेंज रे से मानुकु खरा उतरेबापई आमको जॉइन करुचंती दुई दुई जन टैलेंटेड पर्सनालिटी फ्रॉम आर ओडिया फिल्म इंडस्ट्री फर्स्ट डांसर कम कोरियोग्राफर कम एक्टर एंड माय फेवरेट योर फेवरेट नेशनल फिल्म मिस्टर हरिहर दास एंड तांगो सहित किए हेब मोहिरन सीजन 3 ऑफ विनर सस्मिता ऑन स्टेज जमिति मौसमी मेघाने धीरे धीरे जमिति इंद्रधनु रंगबुणी धीरे धीरे जमिति मो जीवन रे ओके बस आसी पुणी मु घर करिछि आम दर्शक हृदय रे धीरे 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 बाय द वे सस्मिता आज जजमेंट के टफ रहा बिकज आज जजेस चॉइस खेल कमाल डबल धमाल आफ्टर दैट ज्ञान राणी मैंने कौन खाली क्वेश्चन माय गॉड के एक्साइटेड मु तो फुल्ली एक्साइटेड अच्छी बिकज ये मैंने टैलेंट पूरा भरपूर अच्छा एंड बहुत ही कष्ट बट से कष्ट भितर जन को ही चूज करा पड़ो तो सेतिपई होपफुली बेस्ट हो एंड समस्तक ऑल द बेस्ट एंड हरि भाई कॉलेज एक्सपीरियंस समस्त को चेयर अप तो आप ऑब्वियसली करेंगे मुझसे क्वेश्चन आसूनी बट आप कॉलेज लाइफ कलरफुल मोमेंट्स कौन थी कॉलेज लाइफ रे हरि भाई टैलेंट को केमती शोकेस कराइले कॉलेज लाइफ मोर जो थिला स्पेशली मोर बीटेक करियर थिला सेटा सबुठ बढ़िया थिला से लाइफ रे बिकॉज से समय रे ही मो सांग माने जो माने थिले से माने मते कन्विंस करेले जे तते डांस करिवा दरकार कहीं मु भाबि नथि जे मो डांसर हेबी मु खाली हॉबी पई करथली बट माय फ्रेंड्स दे कन्विंस्ड मी जे तू डांस करिया कथा एंड आज एटी अछि सो डेफिनेटली वन ऑफ द मोस्ट ब्यूटीफुल फेजेस इन माय लाइफ सो विश यू ऑल द वेरी वेरी बेस्ट भद्रक रे भविष्य आपण के हाथ रे टैलेंट आपणकर एंड टैलेंट आम कंटेस्टेंट कर आपण ताकू प्यूरीफाई करिवे आफ्टर दैट से मानक भितर सिलेक्ट करिवे विनर एंड रनर्स अप सो थैंक यू सो मच एंड प्लीज आपण को चेयर आपण को जजमेंट चेयर आपण को वेट करछी थैंक यू सो मच भद्रक्रु मु एक्चुअली कॉलेज को नहीं हाँ चाहूँगी तो मत एक्चुअली एक्टिंग लाइन में जीवा को बहुत इच्छा तो यहाँ मोप गोटे बहुत भल प्लाटफर्म तो ये जी विनर हो तो मत बहुत भल अपॉर्चुनिटी भी मिल तो मुझे इंडस्ट्री किसी करपरि किसी को भी चाहूँगी तो मोर बहुत इच्छा अच्छे ये विनर हाँपी तो मुझे कॉलेज को पार्टिसिपेट कर
ନାଁରେ ଦୀପିକା ମୁଁ କଲେଜ ସ୍କୁଲରେ ୱିନର ହେବି ରହିବି ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ନାଁ ଦିବ୍ୟାଶା ନାୟକ ମୁଁ ମଟସାଇ ଭଦ୍ରକରୁ ବିଲଙ୍ଗ କରୁଛି ଆଇ ନୋ ହିଅର୍ ଏଭ୍ରିୱାନ୍ ପ୍ରେଜେଣ୍ଟ ଇଜ୍ ରିଏଲି ଟ୍ୟାଲେଣ୍ଟେଡ୍ ଆଣ୍ଡ କନ୍ଫିଡେଣ୍ଟ ବଟ୍ ହ୍ୱାଟ୍ ସେଟ୍ସ ମି ଅ ପାର୍ଟ ଇଜ୍ ଦ୍ୟାଟ୍ ବିଙ୍ଗ୍ ଅ ମାର୍ଶାଲ ଆର୍ଟିଷ୍ଟ ଆଇ ହାଭ୍ ଅଲୱେଜ୍ ଲର୍ଣ୍ଣ ଟୁ ନେଭର ଗିଭ୍ ଅପ୍ ଅନ୍ ମାଇ ଡ୍ରିମ୍ ଆଣ୍ଡ ୱାର୍କ ହାର୍ଡ ଫର୍ ମାଇ ଗୋଲ୍ସ ଆଣ୍ଡ ସେକେଣ୍ଡଲି ଆଇ ଷ୍ଟିଲ୍ ରିମେମ୍ବର ଯେତେବେଳେ ହରିହର ସାର୍ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିଥିଲେ ଆମ ରାଜ୍ୟ ଓଡ଼ିଶାକୁ ଆଣ୍ଡ ମୁଁ ସେଇ ଲେଗେସିକୁ ଫଲୋ କରିବା ପାଇଁ ଚାହିଁବି ଆଣ୍ଡ ୱିଥ୍ ମଚ୍ ମୋର କନ୍ଫିଡେନ୍ସ ଆଇ ୱୁଡ୍ ଲାଇକ୍ ଟୁ ଟେକ୍ ଅର୍ ଷ୍ଟେଟ୍ ଫର୍ଦର ଟୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମସ୍ ଆଣ୍ଡ ଆଇ ରିଏଲି ଆସ୍ପାୟର୍ ଟୁ ଇନ୍ସପାୟର୍ ପିପଲ୍ସ ଥ୍ୟାଙ୍କ ୟୁ ସୋ ମଚ୍ ମୋ ନାଁ ସୁବରାଣୀ ଦାସ ମୁଁ ବି କଲେଜ କୁଇନ୍ ହୋଇପାରିବି ମୋ ଦ୍ୱାରା ଯାହା ବି ଟ୍ୟାଲେଣ୍ଟ ଅଛି ମୁଁ ଜେଜେସ୍ ମାନଙ୍କୁ ଦେଖି ଇମ୍ପ୍ରେସ୍ କରିପାରିବି ଥ୍ୟାଙ୍କ ୟୁ মাটি ঠারু চাখন্ডে উপরে পাদটা পড়ে রে হ্যালো ওড়িশা মু চেন্নাই পণ্ডা মু কলেজ কুইন কে আসছি মো ভিতরে থাকা কিছু ইনর কোয়ালিটি যা মু জজেস মানুকে দেখে কি ইমপ্রেস করে পারিবি থ্যাঙ্ক ইউ ଲିପ୍ସିତା ସାହୁ ଆସୁଛି ଏଇ ତରଙ୍ଗ ମ୍ୟୁଜିକରେ ହେଉଥିବା କଲେଜ କୁଇନ୍ ଶୋକୁ ଆଉ ନିଜର ହିଡ଼େନ୍ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଆମ ବାବା ମାମାଙ୍କର ଆଶା ଥିବା ଭରସା ଥିବା ମୋ ଉପରେ ସେଇ ଟ୍ୟାଲେଣ୍ଟ ଶୋ କରିକି ଏଇ ୱିନ୍ ଏଇ ଟ୍ୟାଲେଣ୍ଟକୁ ୱିନ୍ କରିବା ପାଇଁ କ'ଣ ଓଡ଼ିଶା ଆପଣମାନେ ରେଡ଼ି ତ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ହ୍ୟାଲୋ ଓଡ଼ିଶା ନମସ୍କାର ଜଜେସ୍ ମାଇ ସେଫ୍ ସ୍ମୃତି ସୁଧା ଜେନା ଆଇ ଏମ୍ ଫ୍ରମ୍ ଭଦ୍ରକ ମୁଁ କଲେଜ କୁଇନ୍ ଏଇଥିପାଇଁ ହେବାକୁ ଚାହୁଁଛି କି ମୋତେ କଳାକାର ଦୁନିଆ ବହୁତ ପସନ୍ଦ ମୁଁ ଅଭିନୟ ଦୁନିଆକୁ ବହୁତ ଭଲ ପାଏ ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ସୁଯୋଗ ଆଣିଛି ଝିଅମାନଙ୍କ ପାଇଁ ତ ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋ ନିଜର ଯଦି ବ୍ୟାସ୍ ଦେଇପାରିବି ତ ମୁଁ ବି କଲେଜ କୁଇନ୍ ହୋଇପାରିବି ଥ୍ୟାଙ୍କ ୟୁ କଲେଜ କୁଇନ୍କୁ ମୁଁ ପାର୍ଟିସିପେଟ୍ କରୁଛି ତ ମୋତେ ବହୁତ ଖୁସି ଲାଗୁଛି ମୋର ଯାହା ବି ସବୁ ଟ୍ୟାଲେଣ୍ଟ ଅଛି ମୁଁ ଶୋ ଅପ୍ କରେଇବି ଆଣ୍ଡ 100% ଜଜେସ୍ମାନଙ୍କୁ ଇମ୍ପ୍ରେସ୍ କରେଇବି ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ତାରଙ୍ଗ ମ୍ୟୁଜିକ୍ ଏତେ ବଡ଼ ଅପରଚ୍ୟୁନିଟି ଦେଇବାକୁ ଥ୍ୟାଙ୍କ ୟୁ ସୋ ମଚ୍
ଆଡ଼ ତୋର ରସ୍କେ କାମର ଭାଇ ବଡ଼ ତୋର ଫିରୁଛି ନଜର ହାୟ ରେ ମତେ ମୋଟି ଦେଲା ରେ ଭାଇ ବଡ଼ ତୋର ମାଲି ଉମର ଭାଇ ବଡ଼ ତୋର ମଲ୍ଟି କଲର ଚୁମ୍ବକ ପରି ଫିଟି ନେଲା ରେ that I am selected in top 10 finalist of College Queen. So, mu chahun je aj kichi unique kaya pai. Au unique way re College Queen ko represent kariba pai. So, mu College Queen ethi pai participate karli because mu agar bahut sara pageants participate kar sarchi. But kebe reality show participate karnathili. And mu main motive College Queen participate karibara hochi je mu chahun je kichi society pai kariba pai. Sethi pai mu College Queen participate karli. That's all. Thank you. କଲେଜ କୁଇନ୍ ୱିନ୍ କରିପାରିବି ମୋର ଯେତିକି ବି ଟ୍ୟାଲେଣ୍ଟ ଅଛି ମୁଁ ତାହାକୁ ଦେଖାଇ ଜଜେସ୍ମାନଙ୍କୁ ଇମ୍ପ୍ରେସ୍ କରିପାରିବି ଥ୍ୟାଙ୍କ ୟୁ କଲେଜରେ ପଢ଼ୁଥିବା ଗର୍ଲସ୍ମାନେ ଆମ ସବୁ ଆସନ୍ତି ଆଉ ଦାମ ଦେଖେଇ କୁହନ୍ତି ଆମେ ବି ଭାବୁ ଜଣେ ଜଣେ କଲେଜ କୁଇନ୍ ଡାକିବା ଆଜିର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍ ଆଇ ଡେଡିକେଟେଡ୍ ମାଇ ଲଭ୍ ଟୁ ୟୁ ତୋର ସବୁ ବିଲକୁ ତୋର ଯେତେ ଫିଲକୁ ହଉ ଦେଇଯା ମୋତେ ଆଜି ତୁ ହ୍ୟାଲୋ ପ୍ରିନ୍ସ ମୋ ନା ଦୀପିକା ମୁଁ କଲେଜ କୁଇନ୍ରେ ୱିନର୍ ହେଇପାରିବି ସୋ ଫାଇନାଲି ଜଜେସ୍ ଆପଣଙ୍କ କଣ୍ଟେଷ୍ଟେଣ୍ଟ ଆପଣଙ୍କ ସାମ୍ନାରେ କିନ୍ତୁ ଏବେ ହବ ସେମାନଙ୍କ ପାଇଁ ଫର୍ଷ୍ଟ ଚ୍ୟାଲେଞ୍ଜ ଯେଉଁଠି ଆପଣମାନେ ତାଙ୍କୁ ଦେବେ କିଛି ସିଚୁଏସନାଲ୍ କ୍ୱେଶ୍ଚିନ୍ ଆଉ ତା ସହିତ କିଛି ୟୁନିକ୍ ଟାସ୍କ ମାନେ ଯଦି ପ୍ରିଭିୟସ୍ ଏପିସୋଡ଼ରେ ଆମ କଣ୍ଟେଷ୍ଟ ମାନେ ଡ୍ୟାନ୍ସ ପରଫର୍ମ କରିଥିବେ ତ ତାଙ୍କୁ ଏବେ ଗୀତ ଗାଇବାକୁ ପଡ଼ିବ ନହେଲେ ଅଭିନୟ କରିବା ପାଇଁ ପଡ଼ିବ ଆଉ ଯଦି କେହି କେହି ଅଭିନୟ କରିଥିବେ ତାହେଲେ ତାଙ୍କୁ ଡ୍ୟାନ୍ସ ନହେଲେ ଗୀତ ଗାଇବା ପାଇଁ ପଡ଼ିପାରିବ ସୋ ଜଜେସ୍ ଚଏସ୍ ରାଉଣ୍ଡରେ ସେମାନେ କରିଥିବା ଟାସ୍କର ଅପୋଜିଟ୍ ଟାସ୍କ ଆପଣ ସେମାନଙ୍କୁ ଦେବେ ଆଉ ତା ସହିତ ଆପଣ ସେମାନଙ୍କୁ ପଚାରିବେ ଗୋଟିଏ ସିଚୁଏସନାଲ୍ କ୍ୱେଶ୍ଚନ୍ ମିଛରେ ହେଉ କି ସତରେ ହେଉ କେତେ ବ୍ରିଫ୍ଲି ସିଚୁଏସନ୍ଟିକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି ଆମର କଣ୍ଟେଷ୍ଟେଣ୍ଟ ଦେଖିବା ପାଇଁ ଆମେ ସମସ୍ତେ ୱେଟ୍ କରିବା ଆଣ୍ଡ ରାଉଣ୍ଡଟିର ନାଁ ହେଉଛି ଜଜେସ୍ ଚଏସ୍ ରାଉଣ୍ଡ ଅର୍ଘ୍ୟ ରୂପା ୟେସ୍ ମ୍ୟାମ୍ ଓକେ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ତୁମ ପାଇଁ କେଉଁଟା ଅଧିକ ଭାଲ୍ୟୁଏବୁଲ୍ ମୂଲ୍ୟବାନ ଏଜୁକେସନ୍ ୟା ଫିର୍ ଏକ୍ସପିରିଏନ୍ସ ଏଜୁକେସନ୍ କ'ଣ ପାଇଁ ଏଜୁକେସନ୍ ଆକ୍ଚୁଆଲି ଲାଇଫ୍ରେ ସମସ୍ତଙ୍କର ଗୋଟେ ଗୋଟେ ମାନେ ସାଇଡ଼୍ରେ ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାସନ୍ ଥାଏ କି ଆମକୁ ଏଇଆ ହେବାର ଅଛି ସାର୍ କିନ୍ତୁ ଏଜୁକେସନ୍ଟା ନିହାତି ଦରକାର ତ ଏଜୁକେସନ୍ ଦ୍ୱାରା ଆମେ ବହୁତ କିଛି ଆଗକୁ ବି ଯାଇପାରିବା ତ ଏଜୁକେସନ୍ଟା ମୋ ମତରେ କି ଏଜୁକେସନ୍ଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ବହୁତ ମୁଁ ପଢ଼ିବା ସହିତ ବି ମୋ ନିଜ ଟ୍ୟାଲେଣ୍ଟ ବି ଅଲଗା ମାନେ ଯେଉଁ କୁହନ୍ତି କି ନିଜର ଯେଉଁ ଭିତରେ ଯେଉଁ ଟ୍ୟାଲେଣ୍ଟ ଥାଏ ସେଇଟା ବି ଶୋ କରିପାରିବି ପଢ଼ିଲେ ମୁଁ ଗୋଟେ ଏଜୁକେଟେଡ଼୍ ଗାର୍ଲ ବି ହୋଇପାରିବି ତ ଏଜୁକେଟେଡ଼୍ଟାକୁ ଅବଭିୟସ୍ଲି ମୁଁ ପ୍ରାୟୋରିଟି ଦେବି ତ ଏଜୁକେସନ୍କୁ ହିଁ ଚୁଜ୍ କରିବି ଓକେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଆଚ୍ଛା ଅର୍ଘ୍ୟ ରୂପା ଆଜ୍ଞା ଆମର ପ୍ରଶ୍ନ ଏହା ଥିଲା ଯେ ଏଜୁକେସନ୍ ନା ଏକ୍ସପିରିଏନ୍ସ ଆଜ୍ଞା ତମେ କହିଲ ଏଜୁକେସନ୍ ଓକେ ଆଜ୍ଞା ତାହେଲେ ଏକ୍ସପିରିଏନ୍ସର କିଛି ମାନେ ନାହିଁ ଏକ୍ସପିରିଏନ୍ସର ବହୁତ ମାନେ ଅଛି ଆକ୍ଚୁଆଲି ଏକ୍ସପିରିଏନ୍ସ ଥିଲେ ଆମର ମେଚ୍ୟୁରିଟି ବଢ଼େ ବହୁତ କିଛି କଥାରେ ଆମେ ଏକ୍ସପିରିଏନ୍ସ ହୋଇସାରିଲା ପରେ ସେ କଥାରେ ଆମେ ମେଚ୍ୟୁରିଟି ଆମ ନିଜ ଭିତରେ ମେଚ୍ୟୁରିଟି ଆସେ ଆଉ ଏକ୍ସପିରିଏନ୍ସ ଦ୍ୱାରା ବି ଆମେ ବହୁତ ଶିକ୍ଷା ପାଇଥାଉ ଯେଉଁଟାକି ଆମ ଲାଇଫ୍ରେ ଘଟି ଯାଇଥାଏ ବହୁତ କିଛି ଘଟଣା ଘଟେ ଯେଉଁଟାକି ଆମର ବହୁତ ମାନେ ଆମକୁ ବହୁତ ଶିକ୍ଷା ଦିଏ ସେଇଟା ହିଁ ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ ତ ତାକୁ ବି ଆଚ୍ଛା ମୋ ଲାଇଫ୍ରେ ୟାକୁ ନେଇକି ଗୋଟେ ଶେଷ ପ୍ରଶ୍ନ ଖାଲି ଏଜୁକେସନ୍ ଆଉ ଏକ୍ସପିରିଏନ୍ସ ଭିତରେ ଡିଫରେନ୍ସ କ'ଣ କୁହ ଏଜୁକେସନ୍ଟା ରହିଲେ ଆମେ ସବୁଆଡ଼େ ସଫଳତା ପାଇପାରିବା ଏକ୍ସପିରିଏନ୍ସ ରହିଲେ ଆମେ କେଉଁଠି ବି ମାନେ ନିଜକୁ ମାନେ ତଳକୁ କେବେ ବି ଇଏ ହେବନି ଆମେ ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ଏନ୍ସର୍ ତ ଦେଇପାରିବା ଆମର ମାନେ ଏକ୍ସପିରିଏନ୍ସ ପାଇଁ
ଆମର ମେଚ୍ୟୁରିଟି ଆସିଯାଇଥାଏ, ତ ଆମେ ଠିକ୍ ଟାଇମ୍ରେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବା ଏକ୍ସପିରିଏନ୍ସ ପାଇଁ, ଆଉ ଏଜୁକେସନ୍ ପାଇଁ ଆମେ ସବୁଆଡ଼େ ମାନେ ସମ୍ମାନ ପାଇପାରିବା ଏଜୁକେସନ୍ ପାଇଁ। ଥ୍ୟାଙ୍କ ୟୁ। ମୁଁ ତୁମର ଆକ୍ଟିଂ ଦେଖିବାକୁ ଚାହୁଁଛି, କିଛି ଗୋଟେ ଆକ୍ଟିଂ କର। ଗୀତ ଗାଇବି? ଓକେ, ଗାଅ। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆରିସ୍ତା ଆରିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆରିସ୍ତା ଆରିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାଣିରେ ଭାଙ୍ଗି ଦେଲୁ ତୁ ମୋ ନିରବ ତାନୁ ଆସାଇରି। ଓକେ, ଥ୍ୟାଙ୍କ ୟୁ ଅର୍ଘ୍ୟ ରୂପା, ଥ୍ୟାଙ୍କ ୟୁ। ଆପଣ ଆସିପାରନ୍ତି, ୱିଲ୍ ସି ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ମ୍ୟାମ୍। ନେକ୍ସଟ ଦୀପିକା ମହାନ, ବହୁତ ତୁମକୁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରୁଛି, ଲାଗୁଛି ମାନେ ତୁମେ ବହୁତ ନର୍ଭସ୍ ଅଛ, ବହୁତ ସିମ୍ପଲ କ୍ୱେଶ୍ଚିନ୍। ତୁମେ ଜଣେ ଯଦି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛି, ସକ୍ସେସଫୁଲ୍ ଯଦି ଜଣକୁ ସକ୍ସେସଫୁଲ୍ ହେବା ଦରକାର, ତାହେଲେ ତା ପାଖରେ ଏମିତିଆ କେଉଁ ତିନିଟା ଗୁଣ ରହିବା ଦରକାର? ସକ୍ସେସଫୁଲ୍ ଫାଷ୍ଟ ମୁଁ କହିବି ନିଜ ଟ୍ୟାଲେଣ୍ଟରୁ ଦେଖିବା ପାଇଁ ନିଜେ ପରିଶ୍ରମ ବହୁତ ବହୁତ କରିବା ଦରକାର। ସକ୍ସେସଫୁଲ୍ ହେବା ପାଇଁ କେଉଁ ତିନିଟା ଜିନିଷ ଦରକାର ତୁମ ହିସାବରେ କୁହ? ମୁଁ ତ ଫାଷ୍ଟ ଷ୍ଟ୍ରଗଲ୍ କରିବି, ଆଗର ଷ୍ଟ୍ରଗଲ୍ କଲେ ସିନା ସକ୍ସେସଫୁଲ୍ ମିଳିବ। ଓକେ ଦୀପିକା, ଗୋଟେ ଡ୍ୟାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲିଜ୍। କେତେ ଗୁଳି ଫୁଟାଉଛୁ ଆଖିରେ, ମୋତେ ଶୁଆଇ ଦଉନୁ ରାତିରେ, କେତେ ଗୁଳି ଫୁଟାଉଛୁ ଆଖିରେ, ମୋତେ ଶୁଆଇ ଦଉନୁ ରାତିରେ। ଓକେ ଦୀପିକା, ଥ୍ୟାଙ୍କ ୟୁ। ଦିବ୍ୟାଶା ନାୟକ, ଓକେ ଦିବ୍ୟାଶା, ମୁଁ ତୁମକୁ ଗୋଟେ ସିଚୁଏସନ୍ ଦେଉଛି। ତୁମ ପାଖରେ ଯଦି ଟାଇମ୍ ମେସିନ୍ ରହିବ, ତାହେଲେ ତୁମେ ତୁମର ପାଷ୍ଟକୁ ଯାଇକି କେଉଁ ଟାଇମ୍ଟା କେଉଁ ସିଚୁଏସନ୍ଟା ଚେଞ୍ଜ କରିବ ଆଣ୍ଡ କାହିଁକି? ଥ୍ୟାଙ୍କ ୟୁ ଫର୍ ଦ କ୍ୱେଶ୍ଚନ୍ ମ୍ୟାମ୍। ମ୍ୟାମ୍, ପାଷ୍ଟରେ ସେମିତି କିଛି ଇନ୍ସିଡେଣ୍ଟ ଅବ୍ଭିଅସ୍ଲି ହେଇଛି ଯେଉଁଥିରେ କି ମୁଁ ଲର୍ନ କରିଛି, ବଟ୍ ଡେଫିନେଟ୍ଲି ମୁଁ କୌଣସି ବି ଜିନିଷକୁ ଚେଞ୍ଜ କରିବା ପାଇଁ ଚାହିଁବିନି, କାହିଁକି କିଛି ଖରାପ ଜିନିଷରୁ ମୁଁ ସବୁବେଳେ ଶିଖେ, ଆଉ କିଛି ଭଲ ଜିନିଷ ତ ହେଲେ ଅବ୍ଭିଅସ୍ଲି ଆପ୍ରିସିଏସନ୍ ମିଳେ। ସୋ ଥ୍ୟାଙ୍କ ୟୁ ଫର୍ ଦ କ୍ୱେଶ୍ଚନ୍ ମ୍ୟାମ୍। ଆଚ୍ଛା, ଇଫ୍ ୟୁ ଗେଟ୍ ଏ ଚାନ୍ସ ଟୁ ଗୋ ଇନ୍ ଟୁ ଫ୍ୟୁଚର୍, ଓକେ, ତ ତୁମେ କେଉଁ ଟାଇମ୍କୁ ଯିବ, ମାନେ ତୁମ ନିଜର କେଉଁ ଏଜ୍ରେ କେଉଁ ଏଜ୍କୁ ଯିବ, ଆଣ୍ଡ ହ୍ୱାଟ୍ ୟୁ ୱାଣ୍ଟ ଟୁ ସି? ଥ୍ୟାଙ୍କ ୟୁ ଫର୍ ଦ କ୍ୱେଶ୍ଚନ୍ ସାର୍। ଯଦି ଫ୍ୟୁଚର୍ରେ ନିଜକୁ କେଉଁ ସର୍ଟେନ୍ ଏଜ୍ରେ ଦେଖିବା ପାଇଁ ଚାହିଁବି, ତାହେଲେ ଆଇ ଥିଙ୍କ ଇଟ୍ ୱିଲ୍ ବି 24, ବିକଜ୍ ଆଟ୍ ଦ୍ୟାଟ୍ ଏଜ୍ ଆଇ ୱୁଡ଼୍ ଲାଇକ୍ ଟୁ ସି ମାଇ ସେଲ୍ଫ ମୋର୍ ଏଷ୍ଟାବ୍ଲିଶ୍ଡ, ଆଣ୍ଡ ମୋର୍ ଦେନ୍ ଦ୍ୟାଟ୍ ଆଇ ରିଅଲି ଆସ୍ପାୟର୍ ଟୁ ମୋଟିଭେଟ୍ ପିପୁଲ୍। ସୋ ୟେସ୍, ଆଇ ୱୁଡ଼୍ ଲାଇକ୍ ଟୁ ଆଇ ୱୁଡ଼୍ ଡେଫିନେଟ୍ଲି ଲାଇକ୍ ଟୁ ସି ମାଇ ସେଲ୍ଫ ଆଜ୍ ଏ ୱିନର୍ ଅଫ୍କୋର୍ସ ଅଫ୍ କଲେଜ୍ କୁଇନ୍। ଓକେ ଦିବ୍ୟାଶା, ଆକ୍ଟିଂ କରିବ? ସିଓର ମ୍ୟାମ୍। ଓକେ, ଗୋଟେ ବଢ଼ିଆ ସିଚୁଏସନ୍ ନେଇକି କର। ବାପା ବାପା, ଆଜି ଟିଭିରେ ଅଡ଼ିସନ୍ ଦେଖିଥିଲି, କଲେଜ କୁଇନ୍ର ଥିଲା, ପାର୍ଟିସିପେଟ୍ କରିବି ପ୍ଲିଜ୍? ବାପା ପ୍ଲିଜ୍, ମୋତେ ବହୁତ ଇଚ୍ଛା କି କିଛି କ୍ୟାରିୟର୍ ଏଣ୍ଟରଟେନମେଣ୍ଟ ଲାଇନ୍ରେ କରିବାର ଅଛି। ମୋତେ କଳା ସମଥିଙ୍ଗ, ମୋତେ ସବୁବେଳେ ଲାଗେ କି ମୁଁ ଷ୍ଟେଜ୍ ପାଇଁ ହିଁ ତିଆରି ହେଇଛି। ମୋତେ ପରଫର୍ମ କରିବା ପାଇଁ ଭଲ ଲାଗେ, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଭଲ ଲାଗେ। ବାପା ପ୍ଲିଜ୍, ବାପା ମୁଁ ଜାଣିଛି ତୁମେ ଚାହୁଁନ ମୁଁ ଯାଏ ବୋଲିକି, ବଟ୍ ପ୍ଲିଜ୍, ଆଜି ମୁଁ ଗଲେ କାଲି ମେ ବି ଆଉ କିଏ ଇନ୍ସପାୟର୍ ହେଇକି ଆଗକୁ ଯିବା। ବାପା ତୋତେ କ'ଣ ଲାଗୁଛି, ଏଇଟା କ'ଣ ଇଜି ପଢ଼ା ହେଇଛି କି ଯାଇକି ଚାକିରିଟେ ପାଇଯିବୁ?
ବାପା କୋହୁ ବି ଲାଇନ୍ ଇଜି ନଥାଏ ବାପା, ଆମେ ସେ ଲାଇନ୍ରେ ଗଲେ ଆମକୁ ଯାହା ହେଲେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଇ ୱିଲ୍ ଗିଭ୍ ମାଇ ବେଷ୍ଟ, ମେ ବି ମୁଁ ୱିନ୍ ନ କରେ ବଟ୍ ସଡ଼ନ୍ଲି ମୁଁ ଧୀରେ ଧୀରେ ଲର୍ନ୍ ତ କରିବି, ମୁଁ ମୋ ଡ୍ରିମ୍ସକୁ ଆଉ ଜଣେ କୁଇନ୍ସକୁ ମାନେ ସୁନ୍ଦରୀଙ୍କୁ, ସୁନ୍ଦରୀ କୁଆଡ଼େ ଗଲେ? ହ୍ୟାଲୋ, ହାଏ ସାର୍। ହ୍ୟାଲୋ ଶୋଭାରାଣୀ। ହ୍ୟାଲୋ ମ୍ୟାଡ଼ାମ। ଓକେ, ତୁମ କଲେଜ ନାଁ କ'ଣ? ମନ୍ଦାରୀ ହାୟର ସେକେଣ୍ଡ ଇୟର ସ୍କୁଲ, ମନ୍ଦାରୀ। ଓକେ, ତୁମକୁ ଯଦି ଗୋଟେ ସିଚୁଏସନ୍ ଦିଆହୁଏ ଯେ ତୁମେ ତୁମ କଲେଜରେ ଯାଇକି କିଛି ଗୋଟେ ରୁଲ୍ ରେଗୁଲେସନ୍ ଚେଞ୍ଜ କରିବ, ତ ତୁମେ କେଉଁ ରୁଲ୍ଟା ଚେଞ୍ଜ କରିବ ଆଣ୍ଡ କାହିଁକି? ଫାର୍ଷ୍ଟ ତ ମୁଁ ଚେଞ୍ଜ କରିବି ଯେ କଲେଜରେ ବହୁତ ରାଗିଂ ହୁଏ, ମାନେ ଝିଅମାନଙ୍କୁ ଦେଖିଲେ ବହୁତ ବି କମେଣ୍ଟ ମାରନ୍ତି, ରାଗିଂ ହୁଏ, ମୁଁ ଫାର୍ଷ୍ଟ ସେଇଟାକୁ ଆଗେ ଚେଞ୍ଜ କରିବି। ତାପରେ କଲେଜରେ ଯେଉଁ ସବୁ ମାନେ ରୁଲ୍ ରେଗୁଲେସନ୍ ଅଛି, ଯାହା ବି କଲେଜରେ ବହୁତ କିଛି ରୁଲ୍ ରେଗୁଲେସନ୍ ଓଲଟା ପାଲଟା ହୁଏ, ମୁଁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ରୁଲ୍ ରେଗୁଲେସନ୍ ଓଲଟା ପାଲଟା ହୁଏ ମିନ୍ସ ବୁଝି ହେଲାନି? ମାନେ କହି କଲେଜରେ ଗୋଟେ ପ୍ରକାର କୁହାହେଇଥାଏ କିନ୍ତୁ ପିଲାମାନେ ତାକୁ ଅଲଗା ପ୍ରକାର କରିଥାନ୍ତି, ମୁଁ ତାଙ୍କୁ ସେଇଟା କହିବି ଯେ ଯେଉଁଟା ଠିକ୍ ସେଇଟା ଠିକ୍ ଭାବରେ କର, ଆଉ ଯେଉଁଟା ଭୁଲ ସେଇଟା ଭୁଲ ଭାବରେ। ଗୀତ ଗାଇକି ଶୁଣି ପାରିବ? ନାଇଁ ସାର୍। ଶୁଣି ପାରିବନି? କେବେ ଗୀତ ଗାଉନି? ଘରେ ଏମିତିଆ କେବେ ଗୁଣଗୁଣାଉନି? କିଛି ନାହିଁ, କେବେ ବି କିଛି ନୁହଁ। ଆଉ କ'ଣ କରିପାରେ ତାହେଲେ? ଆକ୍ଟିଂ ସାର୍, ଆଙ୍କରିଂ। ଆଙ୍କରିଂ କରିବ? ଆଚ୍ଛା, ଆଙ୍କରିଂ କର, କିନ୍ତୁ ଗୋଟେ କାମ କର, ତମେ କଲେଜରେ ପଢ଼ୁଛ, ଓକେ, ଭାବ ଯେ ଆଜି ଉତ୍କଳ ଦିବସ, ଉତ୍କଳ ଦିବସ ଉପଲକ୍ଷେ ତୁମକୁ ଆଙ୍କରିଂ କରିବା ଦରକାର ଅଛି, ଓକେ। ହ୍ୟାଲୋ, ହାଏ, ନମସ୍କାର, ଆଜି ହେଉଛି ଉତ୍କଳ ଦିବସ, ମୋର ଉତ୍କଳ ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ପବିତ୍ର ଦିବସ, ଏଇ ଦିବସରେ ବହୁତ ସାରା ହଉ, ଥ୍ୟାଙ୍କ ୟୁ ସୋ ମଚ୍, ଅଲ୍ ଦ ବେଷ୍ଟ। ଚିନ୍ମୟୀ ପଣ୍ଡା, ତୁମକୁ ଯଦି ଗୋଟେ ପଶୁ ହେବାର ସୁଯୋଗ ମିଳେ ତାହେଲେ ତୁମେ କେଉଁ ପଶୁ ଏବଂ ହେବ ଏବଂ କ'ଣ ପାଇଁ? ମୟୂର। ଓକେ, ହ୍ୱାଏ? କାହିଁକିନା ଯେତେବେଳେ ବର୍ଷା ଆସେ ତ ମଣିଷମାନେ ତ ଭିଜି ଯାଆନ୍ତି, କିନ୍ତୁ ପଶୁର ଗୋଟେ ଅଲଗା ପ୍ରକାର ଅନୁଭୂତି ଥାଏ ସେ ବର୍ଷାରେ, ଯେଉଁଥିରେ କି ତା ପଙ୍ଖରେ ସେ ଆକାଶକୁ ଜଣେଇ ଦିଏ ଯେ ମୁଁ ବହୁତ ଏ ଦୁନିଆରେ ବର୍ଷାର ମାନେ ବର୍ଷା ହେବାର ମୁଁ ହିଁ ଗୋଟେ ଅନୁଭୂତ ପଶୁ, ଯେଉଁଥିରେ କି ବର୍ଷା ହେଲେ ସେ ଆଗତୁରା ଭିଜିବାକୁ ପଳାଏ ତା ପଙ୍ଖ ମାଧ୍ୟମରେ। ଫାଷ୍ଟ ତ ମୟୂର ପଶୁ ନୁହଁ, ପକ୍ଷୀ। ଆଚ୍ଛା, ପକ୍ଷୀ, ସରି। ତ ମୁଁ ପଚାରିଲି ପଶୁ ହେବାର, ଆନିମଲ୍ ହେବାର ସୁଯୋଗ ମିଳିବ ଯଦି? ବିଲେଇ। ହ୍ୱାଏ? ବିଲେଇ, ବିଲେଇକୁ ସାଧାରଣତଃ ସମସ୍ତେ ଘରୋଇ ପଶୁ ଭାବେ ବି ରଖିପାରନ୍ତି, କାରଣ ସେ ସେତିକି ସ୍ନେହ ମାନେ ସେତିକି ସୁନ୍ଦର ହୋଇଥାଏ, ଆଉ ସେଥିଲାଗି ମୁଁ ଚାହେଁକି ମୋତେ ବି ସେତିକି ସମସ୍ତେ ଭଲ ପାଆନ୍ତୁ। ଓକେ, ଥ୍ୟାଙ୍କ ୟୁ। ତ ତମେ ଯେଉଁ ବିଲେଇ ହେବ, କେଉଁଟା ହବ, କଳା ନା ଧଳା? ଧଳା। ଧଳା ମାନେ ତମେ ରାସ୍ତା କାଟିଲେ କିଛି ହବନି କାହାର? ନାଇଁ, ହବନି। ଏମିତି କେମିତି ତମେ ପୁରା ସେଫେଷ୍ଟ ରହୁଛ, ଉତ୍ତର ଦେଉଛ, ବିଲେଇ ହବ ତ ଧଳା ହବ, କଳା କାହିଁ ହବନି? କଳା ହେଲେ ତା ଭିତରେ ଖରାପ କ'ଣ? କଳା ବେଶୀ ଶୁଭ ନୁହେଁ ବୋଲି ଏମିତି ଲୋକଙ୍କର ମାନ୍ୟତା ଥାଏ, କିନ୍ତୁ ଧଳା ହେଲେ ତମେ ତମେ ମାନୁଛ ସେ କଥା? ତ ମାନୁଛ ଯେ କଳା ବିଲେଇ ଏମିତି ରାସ୍ତା କାଟିକି ଯଦି ପଳେଇଲା ମାନେ ମାନୁଛ? ଆଜ୍ଞା ସାର୍। ଓକେ, ହଉ, ଥ୍ୟାଙ୍କ ୟୁ ସାର୍। କ'ଣ କରିବ, ଗୀତ ଗାଇବ, ଆକ୍ଟିଂ? ସଙ୍ଗ ସାର୍, ସଙ୍ଗ ସିଙ୍ଗିଙ୍ଗ। ଆଜ୍ଞା, ବାସ୍, ବଢ଼ିଆ, ସୁନ୍ଦର ଗୀତ ଟୋଡ଼ ଗାଓ। ପକ୍ଷୀର ଲାଜ ଛିଟା ଦେଖି ରେ, ତୋ ଠାରୁ ମୋହ ମିଠା ଦେବି ରେ, ସତ ତୋର ବିନା ଉଜି ହୁଏ ନା ଯେମିତି ସମୁକା ବିନା ମୁକ୍ତା ମୁକ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମି ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ମୋ ମନ ହଜେ ରଫ୍ତା ରଫ୍ତା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଚିନ୍ମୟୀ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସାର୍।
ଲିପ୍ସିତା ସାହୁ। ଆଜ୍ଞା ମ୍ୟାମ। ତମକୁ ଯଦି ଗୋଟେ ଟିଭି ଶୋ ହୋଷ୍ଟ କରିବାକୁ ମିଳେ ତାହେଲେ କେଉଁ ଟାଇପ୍ର ଶୋକୁ ତମେ ହୋଷ୍ଟ କରିବ, କ'ଣ ପାଇଁ ଏବଂ ଦେଖେଇବ ଡେମୋଟା ମୋତେ? ମୋତେ ତ ଟ୍ୟାଲେଣ୍ଟ ଶୋକୁ ଶୋ କରିବାକୁ ହେବ, କାହିଁକିନା ମୋତେ ଟ୍ୟାଲେଣ୍ଟ ଶୋ ବହୁତ ଭଲ ଲାଗେ। ଆଉ ସେଥିରେ ବହୁତ ଛୁଆଙ୍କୁ ଦେଖିତେ ମିଳିବ, ତାଙ୍କ ଟ୍ୟାଲେଣ୍ଟକୁ ଦେଖିତେ ମିଳିବ, ତ ବହୁତ କିଛି ଶିଖିତେ ବି ମିଳିବ। ସେମାନେ ଯେଉଁ ସ୍ପିଚ୍ କୁହନ୍ତି, କିଛି ବି କୁହନ୍ତି, ତ ସେଥିରୁ ଆମେ ବି କିଛି ଇନସ୍ପାୟାର ହୋଇପାରିବୁ। ତ ମୁଁ ଟ୍ୟାଲେଣ୍ଟ ଶୋରେ ଆଙ୍କରିଂ କରିବାକୁ ଚୁଜ୍ କରିବି। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କର ବି ସପୋର୍ଟ ଦେଖିବାକୁ ମିଳିବ, ବହୁତ ଖୁସି ଲାଗିବ ତାଙ୍କ ସପୋର୍ଟ ଦେଖିକି, ତ ମୁଁ ଟ୍ୟାଲେଣ୍ଟ ଶୋ ହିଁ ଚୁଜ୍ କରିବି। ଆଚ୍ଛା, ମୁଁ ତୋପାଇଁ ଟିକେ ସହଜ କରିଦେଉଛି, କେଉଁ ପ୍ରକାର ଟ୍ୟାଲେଣ୍ଟ ଜଜ୍ କରିବ କହିଲ? ଡ୍ୟାନ୍ସ ଅଛି, ସିଙ୍ଗିଂ ଅଛି, ଆକ୍ଟିଂ ଅଛି, କେଉଁ ପ୍ରକାର ଟ୍ୟାଲେଣ୍ଟ ଶୋକୁ ଜଜ୍ କରିବା ପାଇଁ ଚାହିଁବ? ମୁଁ ଡ୍ୟାନ୍ସ। ୟେସ୍, କରିକି ଦେଖାଅ, ଭାବ ଏଇଟା କଲେଜ କୁଇନ୍, ଏଇଟା ଡ୍ୟାନ୍ସ କୁଇନ୍, କରିକି ଦେଖାଅ। ହ୍ୱାଟ୍ସ ୟୋର୍ ନେମ୍? ଆରେ ୱା, ବହୁତ ବଢ଼ିଆ ଟ୍ୟାଲେଣ୍ଟ ଦେଖେଇଲ ତମ କମାଲ, ଲାଜବାବ, ତମ ଫ୍ଲିପ୍ ସବୁ ମସ୍ତ ହେଇଥିଲା। ଆଉ ତମ ସହିତ କିଏ କିଏ ଆସିଛନ୍ତି? ଓ ବହୁତ ବଢ଼ିଆ ଲାଗିଲା ଶୁଣିକି। ଆଉ ଟିକେ ଜଷ୍ଟ ବାସ୍ ଟିକେ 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 ଫ୍ଲିପ୍ଟା ସମ୍ଭାଳିବ, ଆଉ ନିଜ ଟ୍ୟାଲେଣ୍ଟର ଏକ୍ସପ୍ରେସନ୍ ଜଷ୍ଟ ଟିକେ ବଢ଼େଇବ, ବାସ୍ ଆଉ ସବୁ ଠିକ୍ ଅଛି। ତମେ ଆଗକୁ ବହୁତ ବହୁତ ଆଗକୁ ଯିବ, ତ ୟୁ ଆର୍ ସିଲେକ୍ଟେଡ୍। ତମେ ଜଜ୍ ହେଇଗଲ? ଆଜ୍ଞା। ହୋଷ୍ଟିଂ କଲନି? ତମେ ସିଲେକ୍ଟ କରିଦେଲ ଟୋଟାଲ। ଆଉ ମାନେ ଏଜ୍ୟୁମ୍ କରିଦେଲେ କି ଛୋଟ ଛୁଆଙ୍କର ଶୋ ଚାଲିଛି ନା କ'ଣ, ବଡ଼ମାନେ ଆଉ ରହିପାରିବେନି? ଓକେ, ଗୋଟେ ଡ୍ୟାନ୍ସ କର ଦେଖିବା। ଆଜ୍ଞା। ମ୍ୟୁଜିକ୍ ପ୍ଲିଜ୍। ସ୍ମୃତି ସୁଧା ଜେନା। ୟେସ୍ ସାର୍। ରିଲ୍ସ କରୁଛ? ନା ସାର୍। କରୁନ ଜମାରୁ? ହଁ ହଁ, ନେଉଛି। କନଫ୍ୟୁଜ୍ ହୁଅନି, କରୁଛ ନା କରୁନ? ହଁ କରୁଛି। ହଁ, ନାଇଁ କହିଥିଲେ ଏବେ ଖୋଜିକି ବାହାର କରିଥାନ୍ତି। ଓକେ, ରିଲ୍ସ କରୁଛ, କେତେ ସମୟ ବିତାଉଛ ରିଲ୍ସରେ ଦିନକୁ? ନା ସାର୍, ଏତେ ତ ରିଲ୍ସ କରୁଥିଲି, ବଟ୍ ଏବେ ସେମିତି କେତେବେଳେ କେମିତି ଫ୍ରି ହେଲେ, ବଟ୍ ଏବେ ଆଉ ମାନେ ଏତେ କରୁନି। ହ୍ୱାଟ୍ସଆପ୍ ଆଉ ଫେସବୁକ୍? ହଁ, ଫେସବୁକ୍ ଏତେ ଚଲାଏନି, ଇନଷ୍ଟାଗ୍ରାମଟା ସବୁବେଳେ। ଆଚ୍ଛା ଆଚ୍ଛା, ତାହେଲେ ତମ ପ୍ରଶ୍ନ ଏହା ହେଲା ଯେ ସୋସିଆଲ ମିଡ଼ିଆ କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ? ମାନେ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ମାନେ ବେନିଫିଟ୍ କରୁଛି ଆମର ନା ନାହିଁ? ଆପଣ ଯେହେତୁ ଏଇ କ୍ୱେଶ୍ଚନ୍ ମୋତେ ପଚାରିଲେ, ତ ମୁଁ ଏହା ଉତ୍ତର ଦେବାକୁ ଏହା ଚାହୁଁଛି କି ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ବି ଖରାପ। ସୋସିଆଲ ମିଡ଼ିଆରେ ଆମେ କେତେକ ନ୍ୟୁଜ୍ ଆମେ ପାଇଥାଉ, ତ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ଟ୍ୱିଟର ହଉ, ତ ଏମିତି ସୋସିଆଲ ମିଡ଼ିଆ କିଛି ଭଲ ପାଇଁ ବି ହେଇଥାଏ, କିଛି ଖରାପ ପାଇଁ ବି ହେଇଥାଏ। ବୁଝିଲି, ସବୁ ଜିନିଷର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ଭଲ ଥାଏ, ଗୋଟେ ଖରାପ ଥାଏ। କିନ୍ତୁ ତମକୁ ଯଦି ଗୋଟେ ଆମେ ପ୍ଲେନ୍ଲି ପଚାରିବା ଯେ ତମେ ଆମକୁ ସୋସିଆଲ ମିଡ଼ିଆ ୟୁଜ୍ କରିବା କଥା ନା ନୁହଁ, ଗୋଟେ ଲାଇନ୍ରେ ଗୋଟେ ସେଣ୍ଟେନ୍ସ ଆନ୍ସର୍ ଦିଅ, କି ଗୋଟେ ୱାର୍ଡ଼ରେ ୟେସ୍ ଅର୍ ନୋର ଆନ୍ସର୍ ଦିଅ, ତାହେଲେ ତମର ଆନ୍ସର୍ କ'ଣ ହେବ? ମୋ ଆନ୍ସର୍ କି ସୋସିଆଲ ମିଡ଼ିଆ ଭଲ ସେତିକି, ମାନେ ମୋ ପାଇଁ ଭଲ, ଆଣ୍ଡ ହେଉଛି ଯେତିକି ଭଲ ସେତିକି ଖରାପ, ବଟ୍ ଗୋଟିଏ ୱାର୍ଡ଼ରେ ମୋତେ ଆନ୍ସର୍ ଦିଅ, ଗୋଟିଏ ଶବ୍ଦରେ ମୋତେ ଉତ୍ତର ଦିଅ ଯେ ସୋସିଆଲ ମିଡ଼ିଆ ଆମକୁ ୟୁଜ୍ କରିବା ଦରକାର ନା ନାହିଁ।
ହଁ, ସୋସିଆଲ ମିଡ଼ିଆ ୟୁଜ୍ କରିବା ଦରକାର, କାହିଁକିନା ଯେହେତୁ ଦେଶ ବିଦେଶ ଖବର ଆମେ ଜାଣିବା ଦରକାର। ଟିଭି ତ ଆମେ ଦେଖୁଛନ୍ତି, ହେଲେ ଫୋନ୍ ବି ଅଧିକାଂଶ ଏବେ ୟୁଜ୍ କରୁଛନ୍ତି, ତ ସୋସିଆଲ ମିଡ଼ିଆ ଆମେ ୟୁଜ୍ କରିବା ଦରକାର ଗୁରୁତ୍ୱପୂର୍ଣ୍ଣ ଖବର ତ ପାଇବା ପାଇଁ। ତ ତମେ ଇନଷ୍ଟାଗ୍ରାମରେ ଖବର ମିଳୁଛି? ନାଇଁ, ଇନଷ୍ଟାଗ୍ରାମ ନେଇ, ଟ୍ୱିଟର ହଉ, ଟ୍ୱିଟରରେ ସବୁ କ'ଣ ହେଲା, ଫେସବୁକ୍ ବି କିଛି ଦୁର୍ଘଟଣା ହେଲା କି କିଛି ନ୍ୟୁଜ୍ ହେଲା ତ ଫେସବୁକ୍ରେ ଛଡ଼ା। ଇନଷ୍ଟାଗ୍ରାମ କେବଳ ରିଲ୍ସ ପାଇଁ, ରିଲ୍ସରେ କିଏ ଭାଇରାଲ ହେଲା, କିଏ ୟୁଟ୍ୟୁବ ବ୍ଲଗର ପାଇଁ, ୟୁଟ୍ୟୁବରେ ବି ଫେମସ ହେଉଛନ୍ତି, ପଇସା ରୋଜଗାର କରୁଛନ୍ତି। ଆଚ୍ଛା, ମୁଁ ତୁମକୁ ପଚାରିନି ଯେ ଫୋନ୍ର ମେରିଟ୍ସ ଆଉ ଡିମେରିଟ୍ସ କ'ଣ, ମୁଁ ପଚାରିଲି ସୋସିଆଲ ମିଡ଼ିଆ। ଡେଫିନେଟଲି ଫୋନ୍ରେ ତ ବହୁତ ଅଛି, ଫୋନ୍ରେ ଆମେ ନ୍ୟୁଜ୍ ଯେଉଁ ଆପ୍ସ ଥାଏ ତାକୁ ଆମେ ସବସ୍କ୍ରାଇବ କରିକି ଆମେ ନ୍ୟୁଜ୍ ପାଇପାରୁ, ରାଇଟ୍? ବଟ୍ ସୋସିଆଲ ମିଡ଼ିଆ, ତମେ କହିଲେ ହଁ, ଏଣ୍ଡ ତାର ଏବେ ତାକୁ ଜଷ୍ଟିଫାଏ କର ଯେ କାହିଁକି ହଁ। ହଁ, ସୋସିଆଲ ମିଡ଼ିଆରେ ମୋ ନିଜର ଟ୍ୟାଲେଣ୍ଟ ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମ ରିଲ୍ସରେ ବି ହଉ, ଆମ ଟ୍ୟାଲେଣ୍ଟ ଆମେ ଦେଖାଇ ପାରିବା ରିଲ୍ସ ଇଏରେ, ସେଟା ବି ଗୋଟେ ଭଲ। ସୋସିଆଲ ମିଡ଼ିଆ ଆମକୁ ଗୋଟେ ପରିଚୟ ଦେଉଛି, ଗୋଟେ ନୂଆ ନାଁ ଦେଉଛି, ରୋଜଗାର କରିବା ପାଇଁ ବି ଗୋଟେ ସ୍ୱପ୍ନ ଦେଖାଉଛି ୟୁଟ୍ୟୁବରେ ଯେଉଁମାନେ କଷ୍ଟ କରୁଛନ୍ତି। ତ ସୋସିଆଲ ମିଡ଼ିଆ ୟୁଜ୍ କରିବା ଦରକାର। ଗୋଟେ ଆକ୍ଟିଂ ଦେଖିବା ତୁମର? ୟେସ୍ ମ୍ୟାମ୍। ଏଇ ସେଇ ଜାଗା ଯେଉଁ ଜାଗାରେ ଆଜିକୁ 10 ବର୍ଷ ତଳେ ମୋ ମା ଆତ୍ମହତ୍ୟା କରି ମରିଯାଇଥିଲା, ଆଉ ଜାଣିଛନ୍ତି କ'ଣ ପାଇଁ? କିଛିଟା ପଇସା ପାଇଁ ମାଆ ସାହୁକାରଙ୍କ ପାଖକୁ ଯାଇଥିଲା, ହେଲେ ସାହୁକାର ପଇସା ଦେଲେନି, ହେଲେ ମୋ ମାଆର ଜୀବନ ନେଇଗଲେ। ଆଉ ସେଇ ଦୁଃଖକୁ ସହି ନପାରି ମୋ ମା ଏଇ ଜାଗାରେ ଏଇ କୂଅରେ ଆତ୍ମହତ୍ୟା କରି ମରିଯାଇଥିଲା। ଭାଗ୍ୟ ଭଲରେ ମା ସିନା ଚାଲିଗଲା, ହେଲେ ମୁଁ ବଞ୍ଚିଗଲି। କାହିଁକି ଜାଣିଛନ୍ତି? ଭୋକ ଉପାସରେ ମରିବା ପାଇଁ ବଞ୍ଚିଗଲି ମୁଁ। 8 ଦିନ ହେବ ମୁଁ କିଛି ବି ଖାଇନି। ବାବୁମାନେ ମୋ କଥା ଶୁଣନ୍ତୁ, ମୁଁ ମରିଯିବି, କିଛିଟା ଖାଇବା ଦିଅନ୍ତୁ। ଓକେ, କଲେଜରେ ପଢ଼ୁଥିବା ଗର୍ଲସ ମାନଙ୍କର ଆମେ କରୁଛୁ ନଲେଜ ଟେଷ୍ଟ। ଶୋ ଅଛି ତାରଙ୍ଗ ମ୍ୟୁଜିକ କଲେଜ କୁଇନ, ଡାକିବା ଆଉ ଜଣେ କୁଇନ୍ସକୁ, ମାନେ ସୁନ୍ଦରୀଙ୍କୁ। ହ୍ୟାଲୋ ସାର୍। ହ୍ୟାଲୋ ମ୍ୟାମ୍, ମୁଁ ତୁମକୁ ଗୋଟେ ସିଚୁଏସନ୍ ଦେଉଛି। ୟେସ୍ ମ୍ୟାମ୍। ଯଦି ତୁମକୁ ଗୋଟେ ଟାଇମ୍ରେ ଗୋଟେ ବହୁତ ଭଲ ଚାକିରି ଆସିବ ଆଉ ଗୋଟେ ବହୁତ ଭଲ ମୁଭି ଆସିବ, ମାନେ ତୁମେ ଯେଉଁଟା ଡ୍ରିମ୍ ଦେଖୁଥବ ଯେଉଁ ଷ୍ଟାର୍ଙ୍କ ସହିତ କି ଯେଉଁ କ୍ରିଉ ମେମ୍ବର ଯେଉଁ ଡାଇରେକ୍ଟରଙ୍କ ସହିତ ପ୍ରଡ୍ୟୁସରଙ୍କ ସହିତ ମୁଭି କରିବାକୁ ଆସିଛି, ତୁମେ କେଉଁଟା ଚୁଜ୍ କରିବ? ଆକ୍ଚୁଆଲି ମ୍ୟାମ୍, ମୋର ଛୋଟବେଳୁ କିଛି ଡ୍ରିମ୍ ନାହିଁ କି ମୁଁ ବଡ଼ ଚାକିରି କରିବି କି ଭଲ ପାଠ ପଢ଼ିବି। ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ, ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ମୁଭି ହିଁ ଚୁଜ୍ କରିବି, ଚାକିରି ନୁହଁ। ଯଦି ସେ ମୁଭି କଲା ପରେ ମୁଭି ଫ୍ଲପ୍ ହୋଇଯାଏ ତାହେଲେ? ସାର୍, କେଉଁଠି ହାରିବାକୁ ପଡ଼େ, କେଉଁଠି ଜିତିବାକୁ ପଡ଼େ। ଯଦି ବି ଫ୍ଲପ୍ ହୋଇଗଲା ତ କିଛି ପ୍ରୋବ୍ଲେମ୍ ନାହିଁ, ହାରିକି ଜିତିବାକୁ ପଡ଼େ, ଦେନ୍ ଯଦି ବି ଫ୍ଲପ୍ ହୋଇଗଲା ଚେଷ୍ଟା କରିବି ତାପରେ ମୁଭି କି ଆଉ ଭଲ କରିବା ପାଇଁ। ହଉ, ଗୀତ ନାଚ? ଆକ୍ଟିଂ କରିଥିଲି, ଡ୍ୟାନ୍ସ କରିବି। ଓକେ, ଭେରି ଗୁଡ୍। ମ୍ୟୁଜିକ୍ ପ୍ଲିଜ୍। ହସୁଛୁ ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି ପାଗଳ କରିଛୁ ମତେ ତୁ, ତୋ ପାଇଁକି ଦିଲ ତ ମୋର ଘୁଟୁର ଘୁଟୁର ଘୋ, ତୋ ପାଇଁକି ଦିଲ ତ ମୋର ଘୁଟୁର ଘୁଟୁର ଘୋ, ତୋ ପାଇଁକି ଦିଲ ତ ମୋର ଘୁଟୁର ଘୁଟୁର ଘୋ, ତୋ ପାଇଁକି ଦିଲ ତ ମୋର ଘୁଟୁର ଘୁଟୁର ଘୋ। ଗୀତାଞ୍ଜଳି ପାଢ଼ୀ। ହ୍ୟାଲୋ ସାର୍। ହ୍ୟାଲୋ ମ୍ୟାମ୍। ହାଇ ଗୀତାଞ୍ଜଳି। ହ୍ୟାଲୋ ମ୍ୟାମ୍। ତମେ ଗୋଟେ ସିରିଏଲ ପର୍ସନ୍ ୟା ଫିର୍ ମୁଭି ପର୍ସନ୍? ମ୍ୟାମ୍, ସିରିଏଲ ପର୍ସନ୍ ୟା ଫିର୍ ମୁଭି ପର୍ସନ୍? ସିରିଏଲ। ସିରିଏଲ, ଓକେ। ସିରିଏଲ ହେଲେ ତୁମେ କେଉଁ ଟାଇପ୍ର କ୍ୟାରେକ୍ଟର କରିବାକୁ ଚାହିଁବ, ପଜିଟିଭ୍ ୟା ଫିର୍ ନେଗେଟିଭ୍? ପଜିଟିଭ୍। ହ୍ୱାଏ? ମ୍ୟାମ୍, ବିକଜ୍ ମୋତେ ପଜିଟିଭ୍ ଥିଙ୍ଗ ଆଟ୍ରାକ୍ଟ କର, ମାନେ ଆଟ୍ରାକ୍ଟ ବହୁତ କରେ, ଆଣ୍ଡ ଆଇ ଲାଇକ୍ positive things more than negative things।
କାହିଁ ନେଗେଟିଭ୍ ନଥିଲି ତ ପଜିଟିଭ୍ ମୋତେ ଲାଗେ ସେତେ ଉଭରିକି ବାହାରିବନି ନାଇଁ ମୋତେ ନେଗେଟିଭ୍ ଭାଇବ୍ସ ସେତେ ଭଲ ଲାଗେନି ଆଣ୍ଡ ମୁଁ ବହୁତ ହେଟ୍ କରେ ନେଗେଟିଭ୍ ଭାଇବ୍ସକୁ ତ ମୋତେ ପଜିଟିଭ୍ ଭାଇବ୍ସ ହିଁ ବେଟର୍ ଲାଗେ ତ ସେଥିପାଇଁ ତମେ ଆକ୍ଟିଂ କରୁଛ ନା ଆଜ୍ଞା ମୁଁ କହିଲି ତମେ ଆକ୍ଟିଂ କରୁଛ ନା ନାଇଁ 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 ମୁଁ ସତରେ ପଜିଟିଭ୍ ଭାଇବ୍ସ ହିଁ ମୋତେ ବେଟର୍ ଲାଗେ ଦେନ୍ ନେଗେଟିଭ୍ ଭାଇବ୍ସ ଆଚ୍ଛା ତାହେଲେ ଗୋଟେ ବଢ଼ିଆ ପ୍ରଶ୍ନଟେ ଆଜ୍ଞା ଏଇଟା ବହୁତ ଆମେ ମାନେ ଆମ ଇଣ୍ଡଷ୍ଟ୍ରିରେ ବହୁତ ରେଲେଭେଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ସସ୍ମିତା ଆକ୍ଚୁଆଲି ସିଏ ଭଲସେ ବୁଝିପାରିବେ ଏମିତିଆ ଥାଏ ଯେ ଆମ ଇଣ୍ଡଷ୍ଟ୍ରିରେ ତମେ ଯେମିତିଆ କହିଲେ ଯେ ପଜିଟିଭ୍ ଭାଇବ୍ସ ଆଣ୍ଡ ନେଗେଟିଭ୍ ଭାଇବ୍ସ ମନେକର ଗୋଟେ ଏବେ ତମକୁ ସିରିଏଲ୍ରେ ଅଫର୍ ଆସିଲା ଆଣ୍ଡ ସିରିଏଲ୍ରେ ତମକୁ କୁହାହେଉଛି ଯେ ତମକୁ ଗୋଟେ ନେଗେଟିଭ୍ ରୋଲ୍ କରିବାର ଅଛି ମାନେ ସେ ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମେନ୍ ରୋଲ୍ଟେ ନେଗେଟିଭ୍ ରୋଲ୍ କିନ୍ତୁ ତମକୁ କରିବା ଦରକାର ପଜିଟିଭ୍ ରୋଲ୍ ବିକଜ୍ ୟୁ ଲଭ୍ ପଜିଟିଭ୍ ଭାଇବ୍ସ ତାହେଲେ ତମେ କ'ଣ କରିବ ସେତେବେଳେ କରିବ ନା କହିବ ନାଇଁ ଆଇ ୱିଲ୍ ୱେଟ୍ ଫର୍ ଆନଦର୍ ଅପରଚୁନିଟି ଯେଉଁଥିରେ ମୋତେ ପଜିଟିଭ୍ ରୋଲ୍ ମିଳିବ ୟେସ୍ ଆଇ ୱିଲ୍ ୱେଟ୍ ଫର୍ ଆନଦର୍ ଅପରଚୁନିଟି ବିକଜ୍ ମୋତେ ନେଗେଟିଭ୍ ଭାଇବ୍ସ ବହୁତ ହି ବେକାର ଲାଗେ ତ ମୁଁ ଚାହୁଁନି ନେଗେଟିଭ୍ ଭାଇବ୍ସକୁ ଯିବା ପାଇଁ ତ ଆଇ ୱିଲ୍ ୱେଟ୍ ଫର୍ ଅଦର୍ ଅପରଚୁନିଟିଜ୍ ବଟ୍ ତମକୁ ଲାଗୁନି ଯେ ସେ ଅପରଚୁନିଟିଟା ଯଦି ମିସ୍ କଲା କରିଦେଲ ଏଜ୍ ଏ ନ୍ୟୁ କମର୍ ଆଉ ମେ ବି ଅପରଚୁନିଟି ନ ଆସିପାରେ ସେ ଅପରଚୁନିଟି ମିସ୍ କଲି ଠିକ୍ ଅଛି ବଟ୍ ଆଇ ୱିଲ୍ ଟ୍ରାଏ ମୋର୍ ଆଇ ୱିଲ୍ ପ୍ରାକ୍ଟିସ୍ ମୋର୍ ଫର୍ ପଜିଟିଭ୍ ଅପରଚୁନିଟିଜ୍ ନଟ୍ ଫର୍ ନେଗେଟିଭ୍ ଅପରଚୁନିଟିଜ୍ ଓକେ ଗ୍ରେଟ୍ ଓକେ କ'ଣ କରିବ ମ୍ୟୁଜିକ୍ ମ୍ୟୁଜିକ୍ ଗୀତ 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 ସିଙ୍ଗିଂ ଓକେ जब जब सांसे भरती हूँ तेरे दिल की गलियों से मैं हर रोज गुजरती हूँ हवा के जैसे चलता है तू मेरे तुझे से चलती हूँ कौन तुझे यूँ प्यार करेगा जैसे मैं करती हूँ ऑल द बेस्ट थैंक यू सर सो आवर लास्ट कंटेस्टेंट अभिप्सा जेना ऑन स्टेज प्लीज अभिप्सा आज्ञा मैम आमे तुमको कौन पाई कि कॉलेज क्वीन नेक्स्ट राउंड को नबो आ काहा को नबोनी कौन पाई तुमको ही नबो मोर डांस भी भलो हुए गीत भी भलो हुए तेणु करके मो बेस्ट बेस्ट देथिबारु आपण सिलेक्ट करबे ଆଚ୍ଛା ଏଥିରେ ଦୁଇଟା ପ୍ରଶ୍ନ ଗୋଟିଏ ହେଲା ତମକୁ ଲାଗୁଛି ବାକି ଜଣ ବାକି ଯେଉଁମାନେ ଅଛନ୍ତି ସେମାନେ ବେଷ୍ଟ ଦେଉନାହାନ୍ତି ଆଜ୍ଞା ସେମାନେ ବି ବେଷ୍ଟ ତାହେଲେ ଏକ୍ସ ଫ୍ୟାକ୍ଟର କ'ଣ ରହିଲା ମୁଁ କହିଲି ଯେଉଁଟା ତମ ଭିତରେ କ୍ୱାଲିଟି ଅଛି ତାଙ୍କ ଭିତରେ ନାହିଁ ହଉ ମୋର ମନେ ଅଛି ତମେ ଖୁବ୍ ସୁନ୍ଦର ଗୀତ ଗାଇଥିଲ ଆଜ୍ଞା ଡ୍ୟାନ୍ସ ବି କରିଥିଲ ଫାର୍ଷ୍ଟ ରାଉଣ୍ଡରେ ଠିକ୍ ଏବେ କ'ଣ କରିବ ସଙ୍ଗ ଆଉ ଗୋଟେ ଗୀତ ଗାଇବ ଆମେ ଜାଣିଛୁ ଭଲ ଗୀତ ଗାଉଛ ବୋଲି ନିଦ ନାହିଁ ଆଖିରେ ରିମଝିମ ଲାଗି ଦେହ ମୋର ହଲଚଲ ହୁଏ ଛାତିରେ ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ବୟସରେ ଏ ଫୁଲ ଥରେ ମୋ କାନେ କୋପତରେ ଏମିତି ହୁଏ ସତେ କି ହା ପ୍ରେମରେ ପଡ଼ିଗଲେ ଏ ଫୁଲ କାଥରେ ମୋ କାନେ କୋପତରେ ଓକେ ଥ୍ୟାଙ୍କ ୟୁ ଅଭିଷା ଥ୍ୟାଙ୍କ ୟୁ ସୋ ମଚ୍ ଜେଜେ ବସ୍ ଆଉ କିଛି ସମୟର ଅପେକ୍ଷା ଓ ଅନ୍ତ ପରେ ଆମେ ପାଇଯିବୁ ଭଦ୍ରକର ୱିନର୍ ଆଣ୍ଡ ରନର୍ସ ଅପ୍କୁ କିନ୍ତୁ ଏବେ ଏଠି ସରିଯାଇଛି ଆମର ଜଜେସ୍ ଚଏସ୍ ରାଉଣ୍ଡ ତ ଆଜିର ଏପିସୋଡ୍ ବହୁତ ଏଣ୍ଟରଟେନିଂ ଥିଲା ଭାବୁଛନ୍ତି ଯେ ଆଜିର ଏପିସୋଡ୍ କ'ଣ ଡିସାଇଡ୍ କରିଦେବ ଯେ କିଏ ଯିବେ ଆଗକୁ ଆଉ କିଏ ରହିଯିବେ ପଛରେ ବିଲକୁଲ ନୁହେଁ ଆଜିର ଏପିସୋଡ୍ ଭିତରେ ଆହୁରି କିଛି ଟ୍ୱିଷ୍ଟ ବାକି ଅଛି କିନ୍ତୁ ଆଜି ଏପିସୋଡ୍ ସମୟ ତ ଇସାରା ଦେଲାଣି ୱାଇଣ୍ଡ ଅପ୍ କରିବା ପାଇଁ କାଲିର ଏପିସୋଡ୍ ହିଁ ଡିସାଇଡ୍ କରିବ ଯେ କିଏ ଯାଉଛନ୍ତି ଆଗକୁ ଆଉ କିଏ ହେବେ ୱିନର୍ ଆଣ୍ଡ ରନର୍ ଅପ୍ ଦେଖିବା ପାଇଁ ଆମ ସହିତ କନେକ୍ଟ ହେଇକି ରହିଥାନ୍ତୁ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ହସୁଥାନ୍ତୁ ହସଉଥାନ୍ତୁ ଆଉ ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ କଲେଜ କୁଇ